ଦେଖନ୍ତୁ ଆମର ଏସ୍ପି ସମ୍ବଲପୁର ସାହେବଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଗଞ୍ଜା ବ୍ରାଉନ୍ ସୁଗର କୋରାକ୍ସ ଆଉ ଇଲିସିଟ୍ ଯେଉଁ ମଦ ଇଲିଗାଲ ମଦ ଉପରେ ତାପରେ ଆମର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଚାଲିଛି ଏବଂ ସେଥିରେ ଆମର ଆଇସି ଧନୁପାଲି ଗତକାଲି ଗୋଟେ ଖବର ପାଇଲେ ଯେ ଗୋଟେ ହୋଣ୍ଡା ସିଟି ଗାଡ଼ି OD02AZ8095 ଯେଉଁଟାକି ଅନୁଗୁଳ ସାଇଡ଼ରୁ ଆସୁଛି ହଣ୍ଡପା ସାଇଡ଼ରୁ ଏବଂ ସେଥିରେ ଗଞ୍ଜେଇ ଲୋଡ୍ ହେଇଛି ଏବଂ ସେମାନେ ଯେଉଁ ବିହାରୀ ପିଲା ଅଛନ୍ତି ଏବଂ ସେମାନେ ଟ୍ରେନରେ ଯିବାର ଅଛି ନେଇକି ଯିବେ ବୋଲି ତ ସେଥିରେ ଆମର ଜଗିକି ରହିଥିଲେ ଏବଂ ସେଥିରେ ଆମର ଯେଉଁ ସିଟି ଷ୍ଟେସନ ଯେଉଁ ରହିଛି ସେଇ ପାଖରେ ସେ ଗାଡ଼ିକୁ ଡିଟେନ୍ କରାହେଲା ସମୟରେ ତାଙ୍କ ପାଖରୁ ସେ ହ୍ୱାଇଟ୍ କଲର୍ ଯେଉଁ ହୋଣ୍ଡା ସିଟି ଗାଡ଼ି 37 କେଜି 300 ଗ୍ରାମର ଗଞ୍ଜେଇ ଆଉ 5ଟା ମୋବାଇଲ ଫୋନ୍ କ୍ୟାସ୍ 2000 ସିଜର ହେଇଛି। 4ଟା ବିହାରର ପିଲା ଯେଉଁମାନେ ନାଲନ୍ଦା ଡିଷ୍ଟ୍ରିକ୍ଟର ରଞ୍ଜିତ କୁମାର, ଯମୁନା କୁମାର, ଅମନ କୁମାର, ରବି କୁମାର 4 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଯେଉଁ ଯାହାକୁ ଯିଏ ଗାଡ଼ିରେ ଆଣୁଥିଲା ଡ୍ରାଇଭର ଓନର ସିଦ୍ଧିକାନ୍ତ ପ୍ରଧାନ ହଣ୍ଡପାର ତାକୁ ମଧ୍ୟ ଏହି ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଫରୱାର୍ଡ କୋଉ ଜାଗାକୁ ଯାଉଥିଲା ଏରା ଯାହା ବର୍ତ୍ତମାନ ଖବର ଆସିଛି ଯେଉଁ ଆକ୍ଚୁଆଲି ବୌଦ୍ଧରୁ ଗଞ୍ଜେଇ ସେଟା ଜଣେ ଆଣିକି ହଣ୍ଡପାରେ ଦେଇଥିଲା ଏବଂ ହଣ୍ଡପା ଏ ଯେଉଁ ଅଛି ସିଦ୍ଧିକାନ୍ତ ପ୍ରଧାନ ଇଏ ତାର ଏମାନଙ୍କ ଯେଉଁ ବିହାରୀ ମାନେ ଆସୁଛନ୍ତି ପିଲାମାନେ ସେମାନେ ଆସିକି ଯେଉଁ ପେଟ୍ରୋଲ ଗୁଡ଼ାକ ସେମାନେ ଆସିକରି ଏଠୁ ଗଞ୍ଜେଇ ବ୍ୟାଗରେ ଭର୍ତ୍ତି କରିକି ନେଉଛନ୍ତି ଏବଂ ଟ୍ରେନ୍ ଛାଡ଼ିବା ସମୟରେ ଠିକ୍ ଯେତେବେଳେ ଟ୍ରେନ୍ ପହଞ୍ଚିବ ଏବଂ ପହଞ୍ଚିବା ସମୟରେ ସେମାନେ ଆସୁଛନ୍ତି ଏବଂ ତରତର ହେଇକରି ଯେମିତି କେହି ଚେକ୍ କରିବେନି ଡାଉଟ୍ କରିବେନି ସେଇ ସମୟରେ ଟ୍ରେନ୍ରେ ଚଢ଼ି ଯାଉଛନ୍ତି ଏବଂ ତାଙ୍କର ଇଲିଗାଲ ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି। ଏଇଟା ନିୟମିତ ଭାବରେ ଚାଲିଛି ଆଉ ଏବେ ଯାହା ପଚାରୁଛୁ ସେ ଆଗରୁ ଥରେ ଆସିଥିଲେ ଆଉ ନେଇଛନ୍ତି ବର୍ତ୍ତମାନ ତଦନ୍ତ କରୁଛୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କୋଉଠି ଅଛି।